জয় জগন্নাথ। বন্ধুগণ, শ্রীমদ্ ভাগবত র তৃতীয় স্কন্দ র ত্রয়োবিংশ অধ্যায়ে ভগবান কপিল মুনি তাঁর মাতাঙ্কু কহুছন্তি যে জীব কিপরি উত্তম গতি পাইথায়, বা জীবর পুনর্জন্ম কাহিঁকি হুয়ে ও জীবর পুনর্জন্ম হুয়ে না কিপরি, বা জীব মুক্তি পায়ে কিপরি। তো এইসব ধারণা ভগবান কপিল মুনি দৌছন্তি আমি আজি শুনিবা। এবং এহাকু যে ঈশ্বরঙ্ক প্রতি ভক্তিভাব রখিথায় তাকু হি শ্রবণ করাইবা, সমস্তঙ্কু নহে, কারণ এহা ভগবান নিজে মধ্যে কইছন্তি যে অনাগ্রহী, যে নিন্দুক, তো এভরি ব্যক্তি আগরে এসব কথা কইবা নাই। ঠিক আছে, আমি আলোচনা করিবা ভগবান কোন কৌচন্তি। পিতৃদোষ অর্থে পূজয়ী শ্রাদ্ধে শুদ্ধ চিত্তে, যিয়ে পিতৃদোষ পিতৃ পুরুষমানঙ্কু দোষ করিবা পাইঁ সন্তুষ্ট করিবা পাইঁ পূজা করিথায়, সেমানঙ্কু শ্রাদ্ধ দেইথায়, শুদ্ধ চিত্তরে শ্রাদ্ধ দেইথায়, এবং শ্রদ্ধারে সে ধর্ম আচরে পিতৃ দেবতা পূজা করে, শ্রদ্ধার সহ ধর্ম আচরণ করিথায়, পিতৃপুরুষমানঙ্কু পূজা করিথায়, দেবতামানঙ্কু পূজা করিথায়, সে প্রাণী গমে চন্দ্রস্থান, সেই প্রাণী ইহ শরীর ছাড়ি সারলা পরে চন্দ্রস্থানকু যাইথায়, এবং সেঠারে সে কম করে, সেঠারে করে সোমপান, সেঠারে সে সোমরস পান করিথায়, ভুবর অন্ত যেবে হই লেউটি সে স্থানু আসে, যেবে সেঠারে রহি সে পুণ্য ভোগ করিথায়, তো ভোগ যেতবে সরি যায় সে পুণি এই সংসারকু লেউটি আসে। যে প্রাণী পণ্ডিত হুয়ন্তি সে কেবে ধর্ম ন ছাড়ন্তি, যে পণ্ডিত হইথান্তি সে কেবে ধর্ম ছাড়ন্তি নাহি, অর্থাৎ যে ধর্ম ছাড়ন্তি নাহি সে হি পণ্ডিত, অর্থাৎ যে ধর্ম মার্গরে যান্তি সে হি পণ্ডিত। পণ্ডিত করন্তি স্বধর্ম আচার সঙ্গকু তেজি সর্বঠার, বলে স্বধর্ম আচার সঙ্গকু তেজি সর্বঠার, সঙ্গ বলে আসক্তি, তো সবুঠারে আসক্তি সে ত্যাগ করিথান্তি, সবু ভোগ করিথান্তি কিন্তু কেউথেরে আসক্তি নথায়, সাধন্তি নাহি অর্থ কাম দেখন্তি সব সর্ব মায়া ভ্রম, এ সংসারে যাহা দেখন্তি সবু যে মায়া এহা সে অনুভব করিথান্তি, কর্মার্দি কর্মাদি কৃষ্ণে সমর্পন্তি সেবদ সে বেদবিধি ন ছাড়ন্তি, যেতে সে কর্ম করন্তি তার ফলকু সে সমর্পি দিয়ন্তি ঈশ্বরঙ্ক ঠারে, সে বেদবিধি ন ছাড়ন্তি, অর্থাৎ বিধি মানে নিয়ম, বেদ নিয়ম ছাড়ন্তি না, অর্থাৎ বেদ মার্গরে শাস্ত্র মার্গরে জীবন বিতাই থান্তি, হুয়ন্তি শান্ত ধর্মে রত নিজ ধর্মরে শ্রদ্ধা চিত, নিজ ধর্মরে স্বধর্মরে সে মস্ত থান্তি, এবং শান্ত ক্রোধ কাম অহংকার ইত্যাদিরু দূরে রহন্তি, শান্ত ভাবরে সে জীবনযাপন করন্তি, নিবৃত্তি ধর্মপরায়ণ হুয়ন্তি অহংকারহীন, অহংকার তাঙ্কঠারে দেখা যায় নাহি, ধর্ম মার্গরে সে জীবন বিতাই থান্তি, মায়ারু স্নেহ দূর করি কৃষ্ণ ভজনে প্রিয় হরি, তাঙ্কু প্রিয় লাগে কৃষ্ণঙ্কর ভজন করিবা, ভগবানঙ্কর ভজন করিবা, তেমন সমস্ত মায়ারু সে আসক্তি দূর করে ঈশ্বরঙ্ক ভজনরে আনন্দ লাভ করিথান্তি, এ ধর্ম সত্ব গুণময়ে বিশুদ্ধ চিত্ত তহু হয়ে এমন্ত যেবা প্রাণীগণ তাঙ্ক প্রয়াণ মাত শুণ, হে মাত সেভাবে প্রাণীমানঙ্কর প্রয়াণ কোণ হইতায়, মানে শরীর ত্যাগ কলাপরে তাঙ্কর অবস্থা কোণ হইতায়, না সেমানে সূর্যদ্বারে যান্তি পরম পুরুষ লবন্তি, সূর্যদ্বার বলে দেবযান, দেবতা মান অর্থাৎ দেবতা মানে মরিগলা পরে তাঙ্কু যান পঠাই থাকে স্বর্গক নেওয়া পাই, তো দেবযানরে সে স্বর্গ যাতে এবং পরম পুরুষঙ্কু লাভ করিথান্তি, অর্থাৎ ঈশ্বরঙ্কু লাভ করিথান্তি, তেবে তো সারাংশ হচ্ছে যে যে ঈশ্বর আনন্দ মানে আনন্দ লাভ করিথান্তি ঈশ্বরঙ্কু ভজন করি ধর্ম মার্গে যাইথান্তি, অহংকার কামক্রোধ ইত্যাদি দূরে রইথান্তি, কেউথেরে সবু সবু ভোগ করুলে মধ্যে কেউথেরে আসক্তি রহন্তি নাহি, তো সেভাবে প্রাণী শেষরে
ଈଶ୍ୱରଙ୍କୁ ହିଁ ପାଇଥାନ୍ତି। ଏବେ ଦେଖିବା ଭଗବାନ ଆଉ କ'ଣ କହୁଛନ୍ତି, ଏ ସଂସାରରୁ ତରିବାର ବାଟ କପିଳମୁନି କହୁଛନ୍ତି ମାତାଙ୍କୁ, ଯେମାନେ ହରିର ଭକତ ହରି ଭଜନ୍ତି ଅବିରତ, ଯିଏ ହରି ଭକ୍ତ ଈଶ୍ୱରଙ୍କ ଭକ୍ତ ଯିଏ ସର୍ବଦା ସବୁ କାମ କରୁଥିଲେ ମଧ୍ୟ ଭଜୁଥାନ୍ତି ହରିଙ୍କି, ସେ ସର୍ବ ହରିଙ୍କି ଲଭନ୍ତି, ସେ ସମସ୍ତେ ଭଗବାନଙ୍କୁ ଲାଭ କରିଥାନ୍ତି, ଈଶ୍ୱରଙ୍କୁ ଲାଭ କରିଥାନ୍ତି। ଦେହାଦି ଭାବ ନ ଜାଣନ୍ତି ଏଣୁ ଭୂମାତ ହରି ଦେହା, ସେ ସର୍ବ ହରିଙ୍କି ଲଭନ୍ତି ଦେହାଦି ଭାବ ନ ଜାଣନ୍ତି। ଯେଣୁ ଯେଉଁମାନେ ହରିଙ୍କି ଭଜନ କରିଥାନ୍ତି ସବୁ କରୁଥିଲେ ମଧ୍ୟ ମନଟା ଥାଏ, ଲୟଟା ଥାଏ ଈଶ୍ୱରଙ୍କ ଠାରେ, ତେଣୁ ଦେହ ଭାବ ନଥାଏ ସେ, ଏଣୁ ଭୂମାତ ହରି ଭଜ ଭୋଗ ବାସନା ସର୍ବତେଜ। ତେଣୁ ସମସ୍ତ ବାସନା ସମସ୍ତ ଭୋଗ ଇଏ ସଂସାରରୁ ଯେତେ ଆନନ୍ଦ ଲାଭ କରିବାର ବାଟ ଅଛି ସେ ସବୁ ତେଜ ତ୍ୟାଗ କର ଏବଂ ଆନନ୍ଦ ଲାଭ କର କେଉଁଠି ନା ହରିଭଜନ କରି। ଏ ସର୍ବଭୂତଙ୍କ ହୃଦୟରେ ଯେହରି ଛନ୍ତି ସର୍ବଠାରେ, ତାହାଙ୍କ ମହିମା ସୁମରି ମନକୁ ଯୋଗେ ଦୃଢ଼ କରି। ମନ ହେଉଛି ଆମର ବଡ଼ ଶତ୍ରୁ, ମନ ସବୁବେଳେ ଭୋଗ କରିବାକୁ ମନ ଲଗେଇ ଦେଇଥାଏ, ତେଣୁ ମନକୁ ହରିଙ୍କ ଠାରେ ଲଗାଅ, ସ୍ମରଣ କର ଯେ ହରି ସମସ୍ତଙ୍କ ଠାରେ ଅଛନ୍ତି, ତାଙ୍କର ମହିମା, ତାଙ୍କର ମହିମା ସ୍ମରଣ କରି ମନକୁ ତାଙ୍କ ଠାରେ ଲଗାଅ, ତାହାଙ୍କୁ ମନକୁ ଯୋଗେ ଦୃଢ଼ କରି ତାହାଙ୍କୁ ଭଜିଲେ ତରିବ ଏ ଦେହ ପୁଣି ନ ହୋଇବ। ତେଣୁ ଯଦି ମନଟା ରହିବ ହରିଠାରେ ଈଶ୍ୱରଙ୍କ ଠାରେ, ତେଣୁ ଆଉ ପୁନର୍ଜନ୍ମ ହେବ ନାହିଁ ବୋଲେ ପୁନର୍ଜନ୍ମ ନ ହେବାର ବାଟ ଭଗବାନ କପିଳ ମୁନି ତାଙ୍କ ମାତାଙ୍କୁ ଜଣାଉଛନ୍ତି। ତାହେଲେ ଏବେ ଶୁଣିବା ଯେ ମନୁଷ୍ୟ ଜନ୍ମ ପାଇଁ ମନୁଷ୍ୟ ଜନ୍ମ ନଷ୍ଟ ନଷ୍ଟ ହୋଇଥାଏ କିପରି, ମନୁଷ୍ୟ ଜନ୍ମ ସାର୍ଥକତା କେଉଁଥିରେ, ସାର୍ଥକ ହୋଇନଥାଏ କେଉଁଥିରେ, ବର୍ତ୍ତମାନ ଶୁଣିବା। ଇନ୍ଦ୍ରିୟ ନ ଜାଣିଲେ ଜେଣୁ ସକାମ କର୍ମ କଲେ ତେଣୁ, ତେଣୁ ଯେଉଁମାନେ ଇନ୍ଦ୍ରିୟ ନ ଜାଣନ୍ତି ସେମାନେ ସକାମ କର୍ମ କରିଥାନ୍ତି, ତ ସକାମ କର୍ମ କରିଥାନ୍ତି ତ କର୍ମ ଫଳ ଭୋଗିଥାନ୍ତି, କର୍ମଫଳ ଭୋଗିବା ପାଇଁ ପୁଣି ଆସନ୍ତି ଏ ସଂସାରକୁ। ରଜଗୁଣରେ ତାଙ୍କର ମନ, ତେଣୁ ଯେଉଁମାନେ ଇନ୍ଦ୍ରିୟ ନ ଜାଣିପାରିଲେ ସେମାନେ ରଜଗୁଣୀ ହୋଇଥାନ୍ତି, ତେଣୁ ଭୋଗ ବାସନାରେ ସେମାନେ ବୁଡ଼ି ରୁହନ୍ତି। ଗୃହକର୍ମରେ ହୋଇରତ ପିତୃଙ୍କୁ ପୂଜେ ଅବିରତ, ବିମୁଖ ଶ୍ରୀକୃଷ୍ଣ କଥାରେ ରହନ୍ତି ଗୃହାଦି ବ୍ୟାପାରେ। ଗୃହ ଆଦି ବ୍ୟାପାରରେ ନିଜର ସମୟ କଟିଚାଲେ କୃଷ୍ଣ କଥା ଶୁଣିବା ପାଇଁ ବିମୁଖ ହୋଇଥାନ୍ତି, ସମୟ ବାହାର କରିନଥାନ୍ତି ବା ଧ୍ୟାନ ଦେଇନଥାନ୍ତି, ଗୁରୁତ୍ୱ ଦେଇନଥାନ୍ତି, ଛାଡ଼ି ଅମୃତ କୃଷ୍ଣ କଥା ନିତ୍ୟ ଶୁଣନ୍ତି ଗ୍ରାମ୍ୟ ଗାଥା। କୃଷ୍ଣ କଥା, କୃଷ୍ଣ କଥା ରୂପକ ଅମୃତ ଛାଡ଼ି ଗ୍ରାମ୍ୟ କଥା ଅର୍ଥାତ୍ ଗ୍ରାମ୍ୟ ଚୁଗୁଲିରେ, ଗ୍ରାମ କଥାରେ, ଗ୍ରାମ୍ୟ ଚୁଗୁଲିରେ ୟା ତା ଚୁଗୁଲିରେ ପରନିନ୍ଦା କରିବାରେ ଭାରି ଅମୃତ ଲାଭ କରିଥାନ୍ତି। ତାଙ୍କୁ ବିଧାତା ବାମ ହେଲା, ବିଅର୍ଥେ ତାଙ୍କ ଜନ୍ମ ଗଲା, ତେଣୁ ବିଧାତା ତାଙ୍କର ଶତ୍ରୁ ହୋଇଥାଏ, ତାଙ୍କର ଜନ୍ମ ନଷ୍ଟ ହୋଇଥାଏ। ଅର୍ଥାତ୍ ଯେଉଁ ମନୁଷ୍ୟ ଜନ୍ମ ଲାଭ କରିଛି ସେ ଈଶ୍ୱରଙ୍କୁ ପାଇବା ପାଇଁ, ସେ ଜନ୍ମ ତା'ର ବ୍ୟର୍ଥ ହୋଇଥାଏ। ତେଣୁ ଏଥିରୁ ଆମେ ଜାଣୁଛେ ଯଦି ଆମେ ଏଭଳି ଭାବରେ ଭୋଗ ବିଳାସରେ ବୁଡ଼ି ରହିବା, ଈଶ୍ୱରଙ୍କୁ ଭୁଲିଯିବା, ତେବେ ଈଶ୍ୱର ମଧ୍ୟ ଆମକୁ ଭୁଲିଯିବେ। ଆମେ ଏଭଳି ଭାବରେ ସଂସାରକୁ ଆସୁଥିବା, ଘାଣ୍ଟି ହେଉଥିବା, ସୁଖ ଭୋଗୁଥିବା, ଦୁଃଖ ଭୋଗୁଥିବା, ଏମିତି ଯାଉଥିବା ଆସୁଥିବା। ଏବେ ଶୁଣିବା ଆମ ଏହି ସଂସାରରେ ରହି କିଭଳି ପରମାନନ୍ଦ ଲାଭ କରିବା। ସମସ୍ତେ ତ ଆନନ୍ଦ ଚାହାନ୍ତି, ସୁଖ ଚାହାନ୍ତି, ତାହେଲେ ଆମେ ଅଧିକାଂଶ ଏହି ବସ୍ତୁରୁ ଆନନ୍ଦ ଲାଭ କରିବାକୁ ପାଇଥାଉ। ବହୁତ ଗୁଡ଼ିଏ ପଇସା ହୋଇଯିବ, ବହୁତ ଟଙ୍କା ପଇସା ହୋଇଯିବ, ଧନରତ୍ନ ହୋଇଯିବ, ଘରଦ୍ୱାର ହୋଇଯିବ, ଗାଡ଼ି ଘୋଡ଼ା ଇତ୍ୟାଦି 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 ଏଇଥିରୁ ଆନନ୍ଦ ଲାଭ କରିଥାଉ। କିନ୍ତୁ ଯେତେବେଳେ କିଛି ହଜିଯାଏ, କିଛି ନଷ୍ଟ ହୋଇଯାଏ, ଦୁଃଖରେ ଆମେ ଭାଙ୍ଗି ପଡ଼ୁ। ତେଣୁ ପରମାନନ୍ଦ କ'ଣ ଆଉ ପରମାନନ୍ଦ ଆମେ କିପରି ଲାଭ କରିଥାଉ ଏ ସଂସାରରେ ରହି, ବର୍ତ୍ତମାନ ଶୁଣିବା ଭଗବାନ କପିଳମୁନି କହୁଛନ୍ତି ତାଙ୍କ ମାତାଙ୍କୁ। ଏଣୁ ସୁସ୍ଥିରେ ତୁମ୍ଭେ ମାଏ ମନ ନିବେଶ କୃଷ୍ଣ ପାଏ, ତେଣୁ ସୁସ୍ଥିରେ ସ୍ଥିର ଭାବରେ ତୁମ ମାତା ମନକୁ ନିବେଶ କର କୃଷ୍ଣ ପାଏ କୃଷ୍ଣ ପଦରେ, ଶ୍ରବଣେ ଶୁଣ ତାଙ୍କ ଗୁଣ, କାନରେ କ'ଣ ଶୁଣ ତାଙ୍କର ଗୁଣ ଶୁଣ, କୀର୍ତ୍ତନ କର ଅନୁକ୍ଷଣ ପାଟିରେ କ'ଣ କର ତାଙ୍କର କୀର୍ତ୍ତନ କର, ସ୍ମରଣ ଅର୍ଚ୍ଚନ ବନ୍ଦନ ମନରେ ଆଉ କ'ଣ କର ଈଶ୍ୱରଙ୍କୁ ସ୍ମରଣ କର, ଈଶ୍ୱରଙ୍କୁ ବନ୍ଦନା କର, ଈଶ୍ୱରଙ୍କୁ ପୂଜା କର, ଯେ ନେବ ଭକ୍ତିର ବିଧାନ
ପାଦ ସେବନ ଦାସ୍ୟ ଭାବ ସଖ୍ୟାଦି ଆତ୍ମା ନିବେଦିବ। ତେଣୁ କେଉଁ ଭାବରେ? ଦାସ ଭାବରେ। ମୁଁ ଈଶ୍ୱରଙ୍କର ଦାସ, ମୁଁ ସେବକ, ଏହି ଭାବରେ ଈଶ୍ୱରଙ୍କୁ ସେବା କର। ଏତେ ପ୍ରକାରେ କୃଷ୍ଣ ପାଦେ ସଖ୍ୟାଦି ଆତ୍ମା ନିବେଦିବ, ଏତେ ପ୍ରକାରେ କୃଷ୍ଣ ପାଦେ ଭକତି କର ଅପ୍ରମାଦେ। ସଖା ଭାବରେ ମଧ୍ୟ ପୂଜା କରିପାରିବ, ମୁଁ ତୁମର ସଖା ବନ୍ଧୁ, ଏହି ମଧ୍ୟ ଭାବ। ତ ଯେଉଁ ଭାବ ହଉ, ସଖା ଭାବ ହଉ, ଦାସ ଭାବ ହଉ, ଯେଉଁ ଭାବ ହଉ, ଈଶ୍ୱରଙ୍କୁ କିନ୍ତୁ ଭଜି ଚାଲ, ତାଙ୍କର ସେବା କରିଚାଲ, ତାଙ୍କର ଗୁଣଗାଣ ଶୁଣ, ତାଙ୍କର ଗୁଣଗାଣ କୁହ, ତାଙ୍କୁ ଭଜନ କରିଚାଲ, କୀର୍ତ୍ତନ କରିଚାଲ। ତହୁଁ ଲଭ ହି ବୈରାଗ୍ୟ, ତେବେ ଲଭିବ ଦିବ୍ୟ ଜ୍ଞାନ। କୃଷ୍ଣରେ କଲେ ଭକ୍ତି ଯୋଗ, ତହୁଁ ଲଭ ହି ବୈରାଗ୍ୟ। ତେଣୁ ବୈରାଗ୍ୟ ଜାତ ହେବ, ସଂସାର ପ୍ରତି ମୋହ ଜାତ ହେବ ନାହିଁ। କ'ଣ କଲେ? କୃଷ୍ଣ କଲେ ଭକ୍ତି ଯୋଗ, ଭକ୍ତି ମାର୍ଗରେ କୃଷ୍ଣଙ୍କୁ ଲଭିଲେ, ଅର୍ଥାତ୍ କୃଷ୍ଣଙ୍କର ଭକ୍ତି କଲେ, ଭଗବାନଙ୍କୁ ଭକ୍ତି କଲେ, ଈଶ୍ୱରଙ୍କୁ ଭକ୍ତି କଲେ ବୈରାଗ୍ୟ ଜନ୍ମ ଲାଭ ହେବ। କୃଷ୍ଣ ଭକ୍ତି ଛାଡ଼ି ଯଦି ଆମେ ଇଏ ତୁ ତୁ ମେ ମେ ସିରିଏଲ୍ ଯେଉଁ ସବୁ ଦେଉଛେ, ଶାଶୁ ବୋହୂ ଲଢ଼େଇ, ଯଦି ଆମେ ସେ ସିରିଏଲ୍ରେ ମନ ଦେବା, ଭାତ ଖାଇଲେ ସିରିଏଲ୍, କାମ କଲା ବେଳେ ସିରିଏଲ୍, ଯଦି ମନଟା ଆମ ସିରିଏଲ୍ରେ ଦେବା, କୃଷ୍ଣଙ୍କୁ ଛାଡ଼ି କୃଷ୍ଣ କଥା ଶୁଣି ଯଦି ଆମେ ମନ ସିଆଡ଼େ ଦେବା, ତାହେଲେ ଏ ସଂସାରରେ ଘାଣ୍ଟି ହେଉଥିବା। ତେଣୁ କାମ କରୁଥିବା କୃଷ୍ଣଙ୍କ ସେଇ ଭଜନ ହଉ, କୀର୍ତ୍ତନ ହଉ, କିନ୍ତୁ କିମ୍ବା ଈଶ୍ୱରଙ୍କର କଥା ହଉ, ପ୍ରବଚନ ହଉ, ସତ୍ସଙ୍ଗ ହଉ, ସେଇ କାମ କରୁଥିବା ଯଦି କାନରେ ପଡ଼ୁଥିବ, ତାହେଲେ ଶୁଣୁଥିବା, ତାହେଲେ ମନଟା ଆମର ଈଶ୍ୱରଙ୍କ ପାଖରେ ରହିବ। ନାଇଁ ଯଦି ଆମେ ଟିଭିଟା ଲଗେଇ ଦେଇକିରି ଶୁଣୁଥିବା ଶାଶୁ ବୋହୂ କଳି, ତାହେଲେ ଘରେ ଚାଲିବ କଳି? ଭଲ କଥା, ଭଲ କଥା ଆସିବ କେଉଁଠୁ ମୁଣ୍ଡକୁ ଯେ ଭଲ ଚାଲିବ? ତେଣୁ ସଂସାରରେ ରହି, ଘର ଭିତରେ ରହି ଯଦି ଆନନ୍ଦ ଲାଭ କରିବାକୁ ଚାହ, ତେବେ କାନରେ ହରିକଥା ପଡ଼ିବା ଦରକାର, ହେଲେ ମନଟା ହରିମୟ ହୋଇଯିବ, ଆଉ କଳି ଆସିବ ନାହିଁ, କାରଣ ବଚନ ସେଇଭଳିଆ ଆସିବ ମଧୁର। ଓକେ, ତାପରେ କ'ଣ କହୁଛନ୍ତି? ଭକ୍ତିରେ ଚିତ୍ତ ଯେତେବେଳେ ଦହ ରହି କୃଷ୍ଣେ ସୁନିଶ୍ଚଳେ, ତେବେ ସେ ବିଷୟ ଛାଡ଼ି ପ୍ରିୟ ଅପ୍ରିୟ ନ ଜାଣଇ। ତେଣୁ ଯଦି କୃଷ୍ଣଙ୍କ ଠାରେ ସୁନିଶ୍ଚଳ ଭାବରେ ମାନେ ଦୃଢ଼ ଭାବରେ ମନ ରହିଥାଏ, ତେବେ ବିଷୟ ବାସନା ଆଡ଼କୁ ମନ ଆଉ ଯାଏ ନାହିଁ। ଇନ୍ଦ୍ରିୟ ବୃତ୍ତି ଭେଦ ନାହିଁ, ସମ ବିଷମ ଆର କହେ। ଆଉ ଇନ୍ଦ୍ରିୟ ଦ୍ୱାରା ଆନନ୍ଦ ନେବାର, ଇନ୍ଦ୍ରିୟ ଆନନ୍ଦ ନେବା ପାଇଁ ଆଉ ଆଗ୍ରହ ହୁଏ ନାହିଁ, କାରଣ ସବୁ ଇନ୍ଦ୍ରିୟ ଲାଗିଯାଇଥାଏ କୃଷ୍ଣ ଭଜନରେ। ଏମନ୍ତ ଭାବ ଜନ୍ମେ ଯେବେ ଦେହ ଆତ୍ମାକୁ ଦେଖେଇଦେବେ। ଯଦି ଏଭଳି ଭାବରେ ଭାବନା ମନ ସୃଷ୍ଟି ହେଲା, ଏହିଭଳି ଭାବରେ ଯଦି ରହିଲ, ତେବେ ମନୁଷ୍ୟ ମଧ୍ୟ ଆତ୍ମାକୁ ଦେଖିପାରେ, ପରମ ଆନନ୍ଦ ସୁଖ ପାଏ, ଏବଂ ପରମ ଆନନ୍ଦ ସୁଖ ପାଇଥାଏ। ସୁଖ ପାଇବା ଯେ ମନୁଷ୍ୟ ଚେଷ୍ଟା କରେ, ଏହି ପରମ ଆନନ୍ଦ ଏହିଭଳି ଭାବରେ ଲାଭ କରିଥାଏ, ଯାହାକୁ ଯେଉଁ ଆନନ୍ଦ ଲାଭ କଲେ ଆଉ କୌଣସି ଟିଭି ଆନନ୍ଦ ମଧ୍ୟ ଭଲ ଲାଗେ ନାହିଁ। ଆନନ୍ଦେ ସଂସାରେ ଭ୍ରମଇ ଛାଡ଼ ଈଶ୍ୱର, ପରମାନନ୍ଦ ସୁଖ ପାଇ ଆନନ୍ଦେ ସଂସାରେ ଭ୍ରମଇ। ତେଣୁ ଏ ସଂସାର ରହି ମଧ୍ୟ ବ୍ୟକ୍ତି ପରମାନନ୍ଦ ଲାଭ କରିପାରିବ ଏବଂ ଆନନ୍ଦରେ ମଧ୍ୟ ସଂସାରରେ ଜିଇପାରିବ, ଇଏ ହେଉଛି ଆନନ୍ଦ ପାଇବାର ମାର୍ଗ। ଛାଡ଼ ଇ ସର୍ବସଙ୍ଗମାନ ପରମାନନ୍ଦେ ରହେ ମନ, ସମସ୍ତଙ୍କର ସଙ୍ଗ ଛାଡ଼ି ବା ଆସକ୍ତି ଛାଡ଼ି ମନଟା ରହିବ ପରମ ଆନନ୍ଦରେ। ଆଉ ମନ ଯଦି ପରମ ଆନନ୍ଦରେ ରହିବ, ତେବେ ସମସ୍ତ ଦୁଃଖ ଭୁଲିଯିବ। ଏବେ ଶୁଣିବା ମା ତାଙ୍କୁ ଆଉ କ'ଣ କହୁଛନ୍ତି। ଯେବେ କରି ଯୋଗାଭ୍ୟାସ ଶ୍ରଦ୍ଧାରେ ଭଜେଇ ବିଶେଷ, ଯୋଗ ଅଭ୍ୟାସ ମଧ୍ୟ କରିବା ପାଇଁ କହୁଛନ୍ତି, ଭକ୍ତି ମାର୍ଗ ଅବଲମ୍ବନ କରିବା ପାଇଁ କହୁଛନ୍ତି, କର୍ମ ମାର୍ଗ ମଧ୍ୟ ଅବଲମ୍ବନ ପାଇଁ କରିବା ପାଇଁ କହୁଛନ୍ତି। ଶ୍ରଦ୍ଧାରେ ଭଜେଇ ବିଶେଷ, ଯୋଗ ଅଭ୍ୟାସ କରୁଥିବ, ଶ୍ରଦ୍ଧାରେ ଭଜନ କରୁଥିବ, ବୈରାଗ୍ୟ ସଙ୍ଗ ତ୍ୟାଗ କରେ, ଆସକ୍ତି ଏହି ସଂସାର ପ୍ରତି, ଏ ସଂସାର ଠାରୁ ଆନନ୍ଦ ନେବାର ଆସକ୍ତି ତ୍ୟାଗ କରୁଥିବ, ମନ କୃଷ୍ଣଙ୍କ ଠାରେ ଥିବ, ତେବେ ସେ ପ୍ରପଞ୍ଚଲେ ଛାଇ, ତେବେ ସଂସାରର ସମସ୍ତ ପ୍ରପଞ୍ଚ ତାହାକୁ ତା'ଠାରୁ ଦୂରେଇଯିବ, ବା ସେ ପ୍ରପଞ୍ଚ ଠାରୁ ଦୂରେଇଯିବ, ପରମ ଆତ୍ମାକୁ ଚିହ୍ନି ଭୂମାତା ସାବଧାନୀ ଘେନ ତୁମ୍ଭଙ୍କୁ କହିଦେଲୁ ଜ୍ଞାନ। ଭଗବାନ କହୁଛନ୍ତି, ମାତା ସାବଧାନରେ ଏହାକୁ ବର୍ତ୍ତମାନ ପ୍ରୟୋଗ କର, ବର୍ତ୍ତମାନ ଜ୍ଞାନ କହିଦେଲୁ ତୁମ୍ଭଙ୍କୁ, ଏବେ ଏହି ଜ୍ଞାନ ଯଦି ତୁମେ ଲାଭ କରି ଆଚରଣ କର, ତେବେ ତୁମେ ଏ ସଂସାରରୁ ତରିଯିବ।
ଶ୍ରଦ୍ଧାରେ ଯିଏ ଏହା ଶୁଣନ୍ତି ଅଥବା ଆଦରେ ଭଣନ୍ତି ମୋହର ପଦବୀ ସେ ପାଏ, ସତ୍ୟ କହିଲୁ ଏହା ମାଏ। ମୋକ୍ଷର ବାଟ ବତେଇ ଦେଉଛନ୍ତି ପ୍ରଭୁ, ଯିଏ ଶ୍ରଦ୍ଧାରେ ଏହାକୁ ଶୁଣନ୍ତି ବୋଲି କୃଷ୍ଣ କଥା ଶୁଣନ୍ତି ବା ଈଶ୍ୱର କଥା ଶୁଣନ୍ତି ଅଥବା ଆଦରେ ଭଣନ୍ତି କିମ୍ବା ଆଦର ସହକାରେ ଭକ୍ତମାନଙ୍କ ଆଗରେ ଈଶ୍ୱରଙ୍କ ପ୍ରତି ଯାହାର ଆଗ୍ରହ ଅଛି ତାକୁ ବା ଯିଏ ଦୁଃଖୀ ତାକୁ ଶୁଣାନ୍ତି, ମୋହର ପଦବୀ ସେ ପାଏ, ସେ ମୋହର ପଦବୀ ଅର୍ଥାତ୍ ଈଶ୍ୱରଙ୍କୁ ଲାଭ କରିଥାଏ। ଏ ହେଉଛି ସର୍ଟକଟ୍ ଫର୍ମୁଲା। ତେଣୁ ଭଗବାନ ସର୍ଟକଟ୍ ଫର୍ମୁଲା ବତେଇଦେଲେ, ତାଙ୍କ ପାଖକୁ ଯିବା ପାଇଁ ବାଟ ବତେଇଦେଲେ, ସମସ୍ତ ଦୁଃଖରୁ ମୁକ୍ତିର ବାଟ ବତେଇଦେଲେ। ତେଣୁ ଏଥିରୁ ଆମେ ଯାହା ଶୁଣିଲେ ତାହା ଯଦି କରିବା ତେବେ ପାଇବା, ଯେତିକି କରିବା ସେତେ ପାଇବା, ତ କରିବା ହିଁ ପାଇବାର ଜନନୀ। ଆଜି ପାଇଁ ଏତିକି ହେଇଥାଉ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।